ବିଜେପିରୁ ଇସ୍ତଫା ଦେଇଥିବା ଦିଲ୍ଲୀପ ଆଜି ବିଧିବଦ୍ଧ ଭାବେ ବିଜେଡିରେ ହେବେ ସାମିଲ। ବିଜେପି ଟିକେଟ୍ ଘୋଷଣାରେ ଅସନ୍ତୁଷ୍ଟ ହୋଇ ଗତକାଲି ଦଳରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ ନାୟକ ଏବଂ ତାଙ୍କ ସମର୍ଥକ। ଆଜି ନିମାପଡ଼ା ହରିପୁର ନିକଟରେ ଥିବା ଗୋଡ଼ିମାଳ ମହାଦେବଙ୍କ ମନ୍ଦିର ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀପ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଦିଲ୍ଲୀପ ନାୟକଙ୍କ ସହିତ ନିମାପଡ଼ା ଗ୍ରାମୀଣ ମଣ୍ଡଳ ସଭାପତି ମାନସ ପ୍ରଧାନ, ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ପୂର୍ବତନ ମଣ୍ଡଳ ସଭାପତି ଗୋପ ସୁକାନ୍ତ ନାୟକ, ପୂର୍ବତନ ମଣ୍ଡଳ ସଭାପତି ନିମାପଡ଼ା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହିତ ଅନେକ କର୍ମକର୍ତ୍ତା ଆଜି ବିଧିବଦ୍ଧ ଭାବେ ଅପରାହ୍ନରେ ବିଜେଡିରେ ସାମିଲ ହେବେ ବୋଲି ସୂଚନା ରହିଛି। ଦେଖନ୍ତୁ, ଗତକାଲି ବୁଧବାର ଥିଲା, ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇଥିଲି, ଇସ୍ତଫାପତ୍ର ଜଣାଇଥିଲି ଏବଂ ରାଜ୍ୟ ସଭାପତିଙ୍କୁ ମଧ୍ୟ ଇସ୍ତଫାପତ୍ର ପ୍ରଦାନ କରିଦେଇଥିଲି ଆପଣଙ୍କ ମାଧ୍ୟମରେ। କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ କାଲି କଥୋପକଥନ ହୋଇଛି ସନ୍ଧ୍ୟାରେ, ତାପରେ ଦୃଢ଼ ନିଷ୍ପତ୍ତି ନେଲି। ଭାରତୀୟ ଜନତା ପାର୍ଟିକୁ ତ ପରିତ୍ୟାଗ କାଲିଠାରୁ କରିଦେଇଛି, ଆଜି ବିଜୁ ଜନତା ଦଳରେ ସାମିଲ ପାଇଁକା ମୁଁ ଆଜି ମାନସିକ ସ୍ତରରେ ନିଜେ ପ୍ରସ୍ତୁତ ଏବଂ ମୋ ସହିତ କଣ କଣରେ ଥିବା କାର୍ଯ୍ୟକର୍ତ୍ତା, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏବଂ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ପଞ୍ଚାୟତର ପଦାଧିକାରୀମାନେ ସମସ୍ତେ ମୋ ସହିତ ବି ବିରାଜମାନ ଅଛନ୍ତି ଆପଣଙ୍କ ସମ୍ମୁଖରେ, ଏବଂ ଆମେ ସମସ୍ତ ନିଷ୍ପତ୍ତି ସତ୍ତ୍ୱେ ଶେଷ ତ୍ୟାଗ ଶେଷ ବାକ୍ୟ ବିଜୁ ଜନତା ଦଳ ଶଙ୍ଖ ହେଲା ଆମର ଧର୍ମ, ଆମେ ଶଙ୍ଖ ଚିହ୍ନକୁ ଆଡ଼ପ୍ଟ କରିବୁ, ଗ୍ରହଣ କରିବୁ ଏବଂ ସମସ୍ତ ସଦସ୍ୟ ହଜାର ହଜାର ସଂଖ୍ୟକ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ନେଇ ଆମେ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ମାନସ ପ୍ରସ୍ତୁତ। ସାଢ଼େ ଏଗାରରୁ ଆମେ ହରିପୁରଠାରୁ ଷ୍ଟାର୍ଟ କରିବୁ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ। ଆମେ ସାଢ଼େ ବାର 12:40 ସୁଦ୍ଧା ବିଜୁ ଭବନରେ ପହଞ୍ଚିବୁ, ନବୀନ ନିବାସରେ ପହଞ୍ଚିବୁ, ଶଙ୍ଖ ଭବନରେ ପହଞ୍ଚିବୁ ଏବଂ ସେଇଠି ବିଧିବଦ୍ଧ ଭାବରେ ଆମର ମିଶ୍ରଣଟା ଆରମ୍ଭ ହେବ। ଟିକେଟ୍ ମିଳେ, ଆପଣ ଆପଣଙ୍କ ଟିମ୍ କେତେ ପ୍ରସ୍ତୁତ ଅଛନ୍ତି ଲଢ଼ିବା ପାଇଁ? ମାନସିକ ସ୍ତରରେ ଯଦି ବିଜୁ ଜନତା ଦଳ ସୁପ୍ରିମ ନବୀନ ବାବୁଙ୍କର ଚିନ୍ତା ଶକ୍ତି ଆମ ଉପରେ ଥାଏ ବା ତାଙ୍କର ଆଶୀର୍ବାଦ ଥାଏ, ଆମେ କେବେ କହୁନାହୁଁ, ତାଙ୍କର ଯଦି ଆଶୀର୍ବାଦ ଥାଏ ତେବେ ଆମେ ଶତପ୍ରତିଶତ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛୁ ଏବଂ ମୋ ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ ଭୋଟର ଭାଇ ଭଉଣୀ ନିଷ୍ପତ୍ତି ନେଇଛନ୍ତି। ଆମେ ଏଥରିକ ସମଗ୍ର ଭାରତରେ ବିଜୁ ଜନତା ଦଳକୁ ସୁନ୍ଦର ସରସ କରିବା ପାଇଁ ଆମେ ଗୁଣ୍ଡିଚା ମୂଷା ପରି ସଂକଳ୍ପ ନେଇ ତାକୁ ହେଉଛି ଶଙ୍ଖକୁ ଉତ୍ତୀର୍ଣ୍ଣ କରେଇବୁ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି। ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।